2026 आईपीएल ପାଇଁ सीएसके ଦଳ ପ୍ଲେଇଂ 11 ଘୋଷଣା କରିଛି, ଯେଉଁଥିରେ सीएसके କେତୋଟି ନୂଆ ଚେହେରା ସାମିଲ କରିଛି ଦଳରେ। सीएसके 2023ରେ ସେମାନଙ୍କର ପଞ୍ଚମ ଆଇପିଏଲ୍ ଟାଇଟଲ ଜିତିଥିଲା। 2022ରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିବା ପରେ ଏମ୍ଏସ୍ ଧୋନି ସମ୍ପୂର୍ଣ୍ଣ 2023 ସିଜନ ପାଇଁ ଦଳର ନେତୃତ୍ୱ ନେଇଥିଲେ। ତେବେ सीएसके ତାର ମୂଳ ଖେଳାଳୀଙ୍କୁ ବଜାୟ ରଖିଛି। ଅଧିନାୟକ ଋତୁରାଜ ଗାଇକ୍ୱାଡଙ୍କ ନେତୃତ୍ୱରେ ଏମ୍ଏସ୍ ଧୋନି, ଶିବମ ଦୁବେ, ଡେୱାଲ୍ଡ ବ୍ରେଭିସ୍ ଓ ନୁର୍ ଅହମ୍ମଦ ମୁଖ୍ୟ ଖେଳାଳୀ ଭାବରେ ଦଳରେ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ 2025 ସିଜନ ନିରାଶାଜନକ ହେବା ପରେ ଏକ ବଡ଼ ଧରଣର ଦଳ ପରିବର୍ତ୍ତନ କରିଛି। ରବୀନ୍ଦ୍ର ଜାଡେଜା ଓ ସାମ କରଣଙ୍କୁ ରାଜସ୍ଥାନ ରୟାଲକୁ ବାଣିଜ୍ୟ କରାଯାଇଛି। ମାଥିସା ପାଠିରାଣା, ଡେଭନ୍ କନୱେ ଏବଂ ରଚିନ ରବୀନ୍ଦ୍ରଙ୍କ ଭଳି ପ୍ରମୁଖ ଖେଳାଳୀମାନଙ୍କୁ ମୁକ୍ତ କରିଛି। ଅନ୍ୟାନ୍ୟ ଉଲ୍ଲେଖନୀୟ ରିଲିଜ୍ ମଧ୍ୟରେ ରାହୁଲ ତ୍ରିପାଠୀ, ଦୀପକ ହୁଡା ଏବଂ ବିଜୟ ଶଙ୍କର ମଧ୍ୟ ସାମିଲ ଅଛନ୍ତି। ତେବେ ରବୀନ୍ଦ୍ର ଜାଡେଜା ଦୀର୍ଘ 13 ବର୍ଷ ଧରି सीएसके ପକ୍ଷରୁ ଖେଳୁଥିଲେ। 12ଟି ଆଇପିଏଲ୍ ସିଜନ ପାଇଁ सीएसकेର ଜଣେ ପ୍ରମୁଖ ଖେଳାଳୀ ଥିଲେ। ଜାଡେଜାଙ୍କ ରାଜସ୍ଥାନ ରୟାଲକୁ ବାଣିଜ୍ୟ ହେବା सीएसके ଫ୍ୟାନ୍ସମାନଙ୍କ ପାଇଁ ନିରାଶାଜନକ ଥିଲା। ସେହିପରି ସଞ୍ଜୁ ସାମସନ 2026 ଆଇପିଏଲ୍ ସିଜନ ପାଇଁ ଚେନ୍ନାଇ ସୁପର କିଙ୍ଗସରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। सीएसके ସଞ୍ଜୁଙ୍କୁ 18 କୋଟିରେ କିଣି ଦଳକୁ ଆହୁରି ମଜବୁତ କରିଛି। ସେ ଆଇପିଏଲ୍ 2026 ନିଲାମରେ ସର୍ବାଧିକ ମୂଲ୍ୟରେ କିଣାଯାଇଥିବା ଖେଳାଳୀମାନଙ୍କ ମଧ୍ୟରୁ ଜଣେ। ସଞ୍ଜୁ ଦୀର୍ଘ 18 ବର୍ଷ ହେଲା ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିଲେ। ତେବେ ସଞ୍ଜୁ ସାମସନଙ୍କ 2026 ଟି20 ବିଶ୍ୱକପରେ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା, ଖାସ କରି ସୁପର 8ର ମହତ୍ତ୍ୱପୂର୍ଣ୍ଣ ମ୍ୟାଚରେ। ସେ ଲଗାତାର 3ଟି ମ୍ୟାଚରେ 89, 97, 89 ରନ୍ କରି ପ୍ଲେୟାର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ପାଇଥିଲେ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଆଇପିଏଲ୍ରେ। ସଞ୍ଜୁ सीएसके ତରଫରୁ ଆୟୁଷ ମାତ୍ରେଙ୍କ ସହ ଓପନିଂ କରିବେ ବୋଲି ଆଶା କରାଯାଉଛି। ସେହିପରି ଦଳ ଅନକ୍ୟାପ୍ ଭାରତୀୟ ଖେଳାଳୀ ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମାଙ୍କୁ 14 କୋଟିରେ କିଣିଛି, ଯେଉଁମାନେ ଅକିଲ ହୁସେନ, ସରଫରାଜ ଖାନ, ମ୍ୟାଟ୍ ହେନରୀ, ମେଥ୍ୟୁ ସଟ୍ ଏବଂ ରାହୁଲ ଚହର ପ୍ରମୁଖଙ୍କ ସହିତ ସେମାନଙ୍କର ଦଳକୁ ମଜବୁତ କରିଛନ୍ତି। ବୋଲିଂ ଆକ୍ରମଣରେ ନେତୃତ୍ୱ ଲେଫ୍ଟ ହ୍ୟାଣ୍ଡ ପେସର ଖଲିଲ ଅହମ୍ମଦ ଏବଂ ଆଫଗାନିସ୍ତାନ ସ୍ପିନର ନୁର୍ ଅହମ୍ମଦଙ୍କ ଦ୍ୱାରା ନିଆଯାଇଛି, ଯାହାଙ୍କୁ ପେସର ଅନସୁଲ କମ୍ବୋଜ, ଗୁରଜାପନୀତ ସିଂହ, ମ୍ୟାଟ୍ ହେନରୀ ସମର୍ଥନ କରିଛନ୍ତି। सीएसकेର ଅଲରାଉଣ୍ଡର ଏବଂ ଫିନିଶର ଦେଖିବାକୁ ଗଲେ ଦଳରେ ରିଟେନ୍ ପ୍ଲେୟାର ଶକ୍ତିମାନ ଶିବମ ଦୁବେ, ପ୍ରଶାନ୍ତ ବୀର, ଜେମି ଓଭଟନ, ମେଥ୍ୟୁ ସଟ୍ ଆଦି ଅଛନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି सीएसके ତାର ଷଷ୍ଠତମ ଆଇପିଏଲ୍ ଟ୍ରଫି 2026ରେ ଜିତିବ କି? ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।